ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କେଉଁଠିକି ଆସିଛି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ନିଶ୍ଚିତ କହିବେ। କିନ୍ତୁ ଆପଣମାନେ ଯେଉଁ ୟୁନିଭର୍ସିଟି ଦେଖୁଛନ୍ତି, ସେଇ ୟୁନିଭର୍ସିଟିଟା ହେଉଛି ବହୁତ ଜଣାଶୁଣା ୟୁନିଭର୍ସିଟି ଆଉ ଫେମସ୍ ୟୁନିଭର୍ସିଟି ଆମ ଓଡ଼ିଶାରେ। ଏଇ ୟୁନିଭର୍ସିଟିଟା ଆମର ନର୍ଥ ସାଇଡ଼୍, ଓଡ଼ିଶାର ନର୍ଥ ସାଇଡ଼୍ରେ ପଡ଼େ। ଆଉ ଜାଣିଛନ୍ତି, ଏଇ ୟୁନିଭର୍ସିଟିର ଗୋଟେ ଆଗରୁ ଗୋଟେ ରାଜଉଆସ ଥିଲା ଆଉ ତାଙ୍କର ରାଜାଙ୍କୁ ହିଁ ପ୍ରଥମେ ଦେଖେଇବି, ତାପରେ ଧୀରେ ଧୀରେ ପୁରା ୟୁନିଭର୍ସିଟିର କିଛି କିଛି ପାର୍ଟ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସେଇ ରାଜାଙ୍କର ପ୍ରଥମ ପ୍ରବେଶ କରିବାର ବାଟ ଆଉ ତାଙ୍କ ଚାରିପଟେ ଗାର୍ଡ଼େନ୍ ଭଳି କରିଦେଇଛନ୍ତି ଆଉ ବହୁତ ସୁନ୍ଦର ମୂର୍ତ୍ତିଟିଏ ବନେଇଛନ୍ତି। ସେ ହେଉଛନ୍ତି ଆମର ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ। ତାଙ୍କ ରାଜଉଆସ ଏଇଟା ଥିଲା। ପରେ ଯେତେବେଳେ ସବୁ ରାଜବାଟୀ ଗୁଡ଼ାକ, ରାଜଉଆସ ଗଭର୍ଣ୍ଣମେଣ୍ଟ ହାତକୁ ପଳେଇଲା, ଆମର ଗଭର୍ଣ୍ଣମେଣ୍ଟ ଯେତେବେଳେ ଶାସନ କଲା, ସେତେବେଳେ କ'ଣ ହେଲା ନା ଏଇ ରାଜବାଟୀଟା ଆମର ଗୋଟେ ୟୁନିଭର୍ସିଟିରେ କନଭର୍ଟ ହେଇଗଲା ଆଉ ତାଙ୍କ ରାଣୀ ମହଲ ବି ସବୁ ହଷ୍ଟେଲ କିମ୍ବା ୟୁନିଭର୍ସିଟିରେ କନଭର୍ଟ ବା କଲେଜରେ କନଭର୍ଟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଏଇ ୟୁନିଭର୍ସିଟି। ଆଗରୁ ଗୁରୁକୁଳରେ ଯେମିତି ସବୁ ଗଛପତ୍ର ଥାଏ, ଠିକ୍ ସେମିତି ଏଠି ବହୁତ ସାରା ଗଛପତ୍ର ଅଛି ଆଉ ତା ଚାରିପଟରେ ଏତେ ସାରା ଗଭର୍ଣ୍ଣମେଣ୍ଟ ବନେଇଛି ଇମାରତ, ଯେଉଁଠିକି ବହୁତ ସୁନ୍ଦର ଫର୍ ଷ୍ଟଡ଼ିଜ୍।